ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର ତେନ୍ତୁଳିଆ ଗ୍ରାମ। ଏହି ଗ୍ରାମର ପ୍ରଭାକର ପ୍ରଧାନ, ଯିଏକି 5 ବର୍ଷ ହେଲାଣି ଅପେକ୍ଷା କରିଥିଲେ ନିଜର ବାର୍ଦ୍ଧକ୍ୟ ଭତ୍ତା ପାଇଁ। ବାରମ୍ବାର ଆପ୍ଲାଏ କଲା ପରେ ମଧ୍ୟ ହୋଇପାରୁନଥିଲା। ସେ କିପରି ସମ୍ଭବ ହୋଇପାରିଛି, କେଉଁ କେଉଁ ପ୍ରକ୍ରିୟା ଦେଇକି ସେ କାର୍ଯ୍ୟକାରୀ ହୋଇଛି, ଆସନ୍ତୁ ଦେଖିବା। କେତେ ବର୍ଷ ହେଲାଣି? ମୋତେ ବର୍ତ୍ତମାନ 65। ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି? ଆପ୍ଲାଏ କରିଛନ୍ତି? 3-4 ଥର ଆପ୍ଲାଏ କଲି, କିଛି ଏପର୍ଯ୍ୟନ୍ତ କାମ ହେଲାଣି। ସରପଞ୍ଚ ବହୁତ ଥର କହିଛି, ବ୍ଲକରେ ବି କହିଛି, ଯାଇକିରି କିଛି ଏପର୍ଯ୍ୟନ୍ତ ହେଇନି। ସେମାନେ କ'ଣ କହୁଛନ୍ତି? ହଁ ହବ ହବ, ଆଉ କେବେ ହବ, କ'ଣ କରିବ? ପ୍ରଭାକର ପ୍ରଧାନଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତାର ସମସ୍ୟା ଥିଲା, ଏ ସମସ୍ୟାକୁ ନେଇ ମୁଁ ଭିଡ଼ିଓ ବନାଇବାର 15 ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ ହୋଇପାରିଛି। ସେ ତାଙ୍କର ଅଧିକାର ପାଇପାରିଛନ୍ତି। ମାସକୁ 300 ଟଙ୍କା ଲେଖା ହିସାବରେ ପ୍ରଥମ ଥର ସେ 600 ଟଙ୍କା ଏବଂ 6 ମାସ ହେଲାଣି 300 ଟଙ୍କା ଲେଖା ପାଇ ଆସୁଛନ୍ତି। ସାର୍, ଆମର ଯେଉଁ ପାଟପୁର ପଞ୍ଚାୟତର ତେନ୍ତୁଳିଆ ଗ୍ରାମର ଯେଉଁ ପ୍ରଭାକର ପ୍ରଧାନଙ୍କ କେସ୍ ଆପଣଙ୍କ ପାଖକୁ ଆସିଲା, ଆପଣ କେମିତି ଜାଣିଲେ? ସେଇଟା ଆମର ଯେଉଁ ସ୍କିମ୍ ଭିତରେ ସେଇଟା ଆମ ନଲେଜକୁ ଆସିନଥିଲା, ତେଣୁ ଏଇଟା ଆମର ମିଡ଼ିଆ ପର୍ସନରୁ ଆମେ ଜାଣିବାକୁ ପାଇଲୁ ଆପଣଙ୍କ ଠାରୁ, ଯେ ଏଭଳି ଲୋକ ରହିଯାଇଛନ୍ତି, ଭତ୍ତା ପାଇନାହାନ୍ତି। ଏବଂ ଏହାପରେ ଆପଣ ବୋଧେ ସେ ଫର୍ମ କଲେକ୍ଟ କରିକି ମୋ ପାଖରେ ପହଞ୍ଚାଇଥିଲେ, ତାପରେ ଇମିଡ଼ିଏଟ୍ ଆମେ ତାପରେ ଭତ୍ତା ସ୍କିମ୍ରେ ଇନକ୍ଲୁଡ଼ କରିକି ପେମେଣ୍ଟ ଦେଉଛୁ। କେତେ ମାସ ହେଲା ଭତ୍ତା ପାଇଲେଣି? ଭତ୍ତା ମୁଁ ପାଇଲି 6 ମାସ ହେଇଗଲା, ଜାନୁଆରୀ 2014 ପାଇଲି। ଭତ୍ତା କାର୍ଡ଼ ଆପଣଙ୍କ ପାଖରେ ଅଛି? ଅଛି। ମିଳିଛି ତାହେଲେ? ମାସକୁ କେତେ ଟଙ୍କା ପାଉଛନ୍ତି? 300 ଟଙ୍କା। ଏଇ ଭତ୍ତା ଆପଣଙ୍କର କିଏ କରାଇଥିଲେ? ଆମ ଗାଁରେ ଜଣେ ଝିଅ ଅନୁପମା ସେଠୀ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ସେ ମୋଠୁ ମୁଁ ସବୁ ରିପୋର୍ଟ ନେଇ, ସେ ସମ୍ପାଦକ ବି ନିଜେ ଆସିଥିଲେ, ସେ ରିପୋର୍ଟ ନେଇକରି ସବୁ ସେ ଉପରେ କାମ କରିକିରି ଭତ୍ତା ପାଇଲି। ସେ ତାଙ୍କର ଅଧିକାର ପାଇ ଯେତିକି ଖୁସି ଅଛନ୍ତି, ତାଠୁ ବେଶୀ ଖୁସି ମୁଁ ଅଛି, କାରଣ ମୋ ଚେଷ୍ଟାରେ ଏ ସଫଳତା ତାଙ୍କୁ ମିଳିପାରିଛି। ଏ ସଫଳତା ମିଳିବା ପାଇଁ ବହୁତ ବହୁତ ଧନ୍ୟବାଦ ମୁଁ ଅର୍ପଣ କରିବି ସହଯୋଗ କରିଥିବା ମୋର SCO ସାର୍ଙ୍କୁ କୁଜଙ୍ଗ ବ୍ଲକର, କାରଣ ସେ ମୋତେ ପ୍ରୋସେସ୍ ବତେଇଥିଲେ। ପ୍ରୋସେସ୍ ଯେଉଁ ହିସାବରେ ବତେଇଲେ ସେଇ ପ୍ରୋସେସ୍ରେ କାମ କଲା ପରେ ଏହି ସମସ୍ୟାର ସମାଧାନ ହୋଇପାରିଛି। ମୁଁ ଅନୁପମା, କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ, ଇଣ୍ଡିଆ ଅନହଡ଼ ପାଇଁ।